ବାବା ମାନେ ମୋ ସ୍ୱାମୀ ନାହାନ୍ତି 2005 ମସିହାରୁ ମୋ ସ୍ୱାମୀ ମଲେଣି ଯେତେ ବର୍ଷ ସ୍ୱାମୀ ମଲେ ସେତେ ବର୍ଷ ମୁଁ ଆଶା କାମ କରି ଆସୁଛି ଆଜି ଚଳିବାର ବହୁତ କଷ୍ଟ ମୋ ପିଲାକୁ ମଣିଷ କରିବାର ବହୁତ କଷ୍ଟ ହେଉଛି ଏବେ ସରକାର କ'ଣ ଦେଖୁନାହାନ୍ତି କି ଭୋଗ ଦେଲା ଭଳିଆ ଦେଉଛି ଆମେ 16-17 ବର୍ଷ ହେଲା କାମ କରୁଛୁ କିନ୍ତୁ ଆମର ତାଙ୍କ ପ୍ରତି ଦାୟିତ୍ୱହୀନ କି ଦାୟିତ୍ୱ ନାହିଁ ସିଏ ଆମକୁ ଦୁର୍ବ୍ୟବହାର କଲା ଭଳିଆ କରୁଛନ୍ତି ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି ଆମକୁ ଏତେ ହୀନ କରୁଛନ୍ତି ନାରୀକୁ ସମ୍ମାନ ଦେଉଛି ବୋଲିକି କହୁଛନ୍ତି କେଉଁଠି ଅଛି ସେ ସରକାରର ସମ୍ମାନ ତା ନାରୀ ପ୍ରତି ଆମକୁ ଦୟା ଦେଖେଇଲା ଭଳିଆ 100 ଟଙ୍କା 200 ଟଙ୍କା 300 ଟଙ୍କା ଏମିତି ଦେଉଛନ୍ତି ଚ୍ୟାନେଲ ବିବାସ ପଲିଟିକାଲ ଆଜି ଲୋଅର ପିଏମ୍ଜିରେ ଅଷ୍ଟମ ଦିନରେ ଆଶା କର୍ମୀମାନଙ୍କର ଆନ୍ଦୋଳନ ଆଜି ଅଷ୍ଟମ ଦିନରେ ପହଞ୍ଚୁଛି ଅଷ୍ଟମ ଦିନରେ ପହଞ୍ଚିଲା ପରେ ବି ଏପର୍ଯ୍ୟନ୍ତ କୌଣସି ତାଙ୍କର ପ୍ରୋବ୍ଲେମ୍ ସେପର୍ଯ୍ୟନ୍ତ କୌଣସି ସଲ୍ଭ ହୋଇପାରିନି କାହିଁକିନା ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ କିଛି ଶୁଣୁନି କି ହେଲ୍ଥ ମିନିଷ୍ଟର କିଛି ଆସୁନାହାନ୍ତି କେହି ନାହାନ୍ତି ତାଙ୍କର କଥା ଶୁଣିବା ପାଇଁ ତ ଆଜି ଚାଲନ୍ତୁ ବୁଝିବା ତାଙ୍କର ଅଷ୍ଟମ ଦିନରେ ରାୟଗଡ଼ା ଗ୍ରୁପ୍ସ ଆସିଛନ୍ତି ଆଶା ଦିଦିମାନେ ଆସିଛନ୍ତି ତାଙ୍କଠୁ ତାଙ୍କର କ'ଣ ତାଙ୍କର କାହାଣୀ ଅଛି ତାଙ୍କଠୁ ବୁଝିବା ଆଜି ଚାଲନ୍ତୁ ରାୟଗଡ଼ା ଦିଦିମାନଙ୍କଠୁ ବୁଝିବା ମରଣ କାଳେ ବିପରୀତ ବୁଦ୍ଧି ମରଣ କାଳେ ବିପରୀତ ବୁଦ୍ଧି ନବୀନ ବାବୁ ତୁମକୁ ମରଣ ଦିନ ଆସିଲା ଯେଉଁଥିପାଇଁ ତମେ ନାରୀମାନଙ୍କୁ ରାଜରାସ୍ତାରେ ବସେଇଛ ଆପଣ କେଉଁଠୁ ଆସିଛନ୍ତି ଆପଣ ପରିଚୟ ଟିକେ ଦିଅନ୍ତୁ ନମସ୍କାର ମୁଁ ଓଡ଼ିଶା ରାଜ୍ୟ ଆଶା କର୍ମୀ ସଂଘର ରାୟଗଡ଼ା ଜିଲ୍ଲାରେ ସମ୍ପାଦିକା ଭାବରେ କାର୍ଯ୍ୟ କରୁଛି ଅଷ୍ଟମ ଦିନରେ ଆମେ ରାୟଗଡ଼ା ଜିଲ୍ଲା ଆସିଛୁ ଆଜି ଦିନ ସାରା ପୁଣି ରାତି ସାରା କାଲି ସକାଳେ 9 ବେଳେ ଆମ ରାୟଗଡ଼ା ଜିଲ୍ଲାର ସରୁଛି ପୁଣି କାଲିକି କୋରାପୁଟ ଜିଲ୍ଲା ଆସିବେ କାଲି କୋରାପୁଟ ଜିଲ୍ଲା ଆଜ୍ଞା ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କ'ଣ ନ୍ୟୁଜ୍ ଅଛି କ'ଣ ଗଭର୍ଣ୍ଣମେଣ୍ଟ କ'ଣ ଜାଣିଛି କ'ଣ ନାହିଁ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ଅବିକା ଯେଉଁ ଚାଲିଛି ଗଭର୍ଣ୍ଣମେଣ୍ଟର କିଛି ଇଏ ରହିଲାଣି କି ଆସିଲାଣି କି କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ମେସେଜ୍ ଆସୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଆଜକୁ ପ୍ରାୟ 8 ଦିନ ହେଲାଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଅଛୁ କିନ୍ତୁ ନବୀନ ସରକାରଙ୍କ ନିକଟରେ ଆମମାନଙ୍କ ପ୍ରତି କୌଣସି ଦୃଷ୍ଟିଗୋଚର ନାହିଁ କି ଆମମାନଙ୍କର କୌଣସି ଆଶ୍ୱାସନା ନିମନ୍ତେ ମଧ୍ୟ କୌଣସି ପ୍ରଶାସନ ଆଗକୁ ମଧ୍ୟ ଆସିନାହାନ୍ତି କୌଣସି ଆଲୋଚନା ହେଇନି କିଛି ଆଲୋଚନା ହେଇନି ଆମେ 7 ଦିନ ଆମେ ସମୟ ଦେଉଛୁ 7 ଦିନ ଭିତରେ ଯଦି ଆମ ଦାବିକୁ ଯଦି ନ ଶୁଣନ୍ତି ଆମକୁ ଯଦି ସମାଧାନ ନ କରନ୍ତି ତାହେଲେ ପ୍ରତ୍ୟେକ ଜିଲ୍ଲାରେ ଆମେ ମାନେ ଜେଲ୍ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହଁ ନିଶ୍ଚିତ ଭାବରେ ବାଧ୍ୟ ହେଉଛୁ ଯେ ଆମେ ରାତି ଦିନ ଅକ୍ଲାନ୍ତ ପରିଶ୍ରମ କରୁଛୁ ଆମମାନଙ୍କ ପାଖରେ ସମୟସୀମା ବୋଲି କିଛି ନାହିଁ କିନ୍ତୁ ପ୍ରତ୍ୟେକ କର୍ମଚାରୀମାନଙ୍କ ସମୟସୀମା ଅଛି ଆମେ ଆଗଧାଡ଼ିର କର୍ମଚାରୀ ଫିଲ୍ଡ ଲେବୁଲରେ କିନ୍ତୁ ଆମମାନଙ୍କ ଦୁଃଖ ଶୁଣୁନାହାନ୍ତି ସରକାର କରୋନା ସମୟରେ ଅନେକ ଦେଶରେ ବହୁତ ଲୋକ ମୃତ୍ୟୁବରଣ କଲେ କିନ୍ତୁ ଆମ ଆଶା ଦିଦିମାନେ ଆମ ନିଜ ଜୀବନକୁ ବାଜି ଲଗାଇ କରୋନା ମହାମାରୀରୁ ଆମେ ରକ୍ଷା କରିଛୁ ମୋ ନାଁ ହେଉଛି ସ୍ୱପ୍ନା ପାଣି ମୁଁ ବିଷମକଟକ ବ୍ଲକର ମୋ ନାଁ ହେଉଛି ସ୍ୱପ୍ନା ପାଣି ଆଉ ମୁଁ ବ୍ଲକର ଆଶା ଦିଦିମାନଙ୍କର ସେକ୍ରେଟେରୀ ଭାବରେ ହିସାବରେ କାମ କରୁଛି ବିଷମକଟକ ବ୍ଲକ ଆଜ୍ଞା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରୁ ଆସିଛି ବର୍ତ୍ତମାନ ଆପଣ ଯେଉଁ ଅଷ୍ଟମ ଦିନ ଚାଲିଛି ଇଏ ଚାଲିଛି ୟା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆଜକୁ 8 ଦିନ ହେଲାଣି ଯେଉଁ ଆମେ ଆଶା ଭଉଣୀମାନେ ବସିଛନ୍ତି ତ ସରକାର ତା'ର କିଛି ପଦକ୍ଷେପ ନେଉନାହାନ୍ତି ଆଜି ଆମେ ଆଉ ଥରେ ରାୟଗଡ଼ା ଜିଲ୍ଲାରୁ ସବୁ ଆଶା ଭଉଣୀମାନେ ଏକା ହେଇକି ଆସିଛୁ ଏଠାରେ ବସିଛୁ ଆମେ ବି ଆନ୍ଦୋଳନ କରିବୁ ଏଠାରେ ରାଲି କରିବୁ ମଧ୍ୟ ଗୁରୁବାର ମଧ୍ୟ ପାଳିବୁ ଆଜି ରାତିରେ ଗୁରୁବାର ମଧ୍ୟ ପାଳିବୁ ତାପରେ ସରକାର ଯେପର୍ଯ୍ୟନ୍ତ ନ ମାନିଛନ୍ତି ଆମର କାର୍ଯ୍ୟକାରୀ ତା ବନ୍ଦ ରହିବ ଗାଁ ଗାଁରେ ବନ୍ଦ ରହିଛି ଆଜ୍ଞା ପ୍ରତ୍ୟେକ ବ୍ଲକ ପ୍ରତ୍ୟେକ ଜିଲ୍ଲା ଆମେ ବନ୍ଦ କରିକି ଆସିଛୁ ମେଡିକାଲ ସାମ୍ନାରେ ବସିକି ଆମେ ଧାରଣା ଦେଉଛୁ ଆଶା ଭଉଣୀମାନେ ଧାରଣା ଦେଉଛନ୍ତି ସବୁ ମେଡିକାଲ ସବୁ ଜିଲ୍ଲାରେ ଆଜ୍ଞା ପିଏସ୍ସି ସିଏସ୍ସି ସବୁ ଜାଗାରେ ଦେଉଛୁ ନାହିଁ ଆପଣ କ'ଣ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ଚାଲୁଛି ନା ନାହିଁ ଗଭର୍ଣ୍ଣମେଣ୍ଟ ଚାଲୁନାହିଁ ତ ଆମେ ଚାହିଁଛୁ ଯେପର୍ଯ୍ୟନ୍ତ ଆମର ମାନ୍ୟତା ନ ମିଳିଛି ସେପର୍ଯ୍ୟନ୍ତ ଆମେ କାର୍ଯ୍ୟକାରୀ ବନ୍ଦ ରଖିବୁ ନ୍ୟାଚୁରାଲି ଆପଣଙ୍କ ମାନ୍ୟତା ଆପଣ ଗୋଟେ ଜିନିଷ ଭାବନ୍ତୁ ଗୋଟେ ଲେବର୍କୁ
गवर्नमेंट गोटे मिनिमम स्किल डा अनस्किल करी गोटे मिनिमम 350 टका लेके आगे आगे हमको इंसेंटिव दउ चोंती दरमा बाबत रे इंसेंटिव काम करले पैसा नले नै जेमती भत्ता दिया जाउछ सेमती हमको भत्ता दउ चोंती सरकार फिक्स नै फतंग त भत्ता दउ चोंती हमको एते काम करूछु जोटा कि शिशु मृत्यु हार मातृ मृत्यु हार गोटे काम देथिले सेटा को हम 48 टका काम देखैलेनी त 48 टका काम बाबत रे हमको 48000 दबा कथा किंतु 48000 दाबी नकरि 18000 डिमांड करथु से 18000 मधे हमको दे पार नथि सरकार आपन दबा कथा एक्चुअली जोडा एटा ओटा नार्ज दबी आपन मन कर कारण मिनिमम लेबर रो भी वेजेस आपन वेज नाही दिन को काम करले मजुरी करले हमको 300 टका मिलुची किंतु सरकार सेतकी मधे दे पारु नथि तो हमको 50 टका 75 टका 25 टका दानो दउचोती काम करले पैसा नले नाही माने आशा रो किछि मूल्य हिनो माने आशा रो मूल्य नाही राती नाही दिन नाही हमें खटुचु चारि के हमें जाउचो मा घरे पिला छुआ कोन असुविधा हेले मते आमे जानि पारनो किबा मा आमर सासु ससुर मते कोन असुविधा हेले मते आमे जानि पारनो राति नाही दिन नाही नीत नाही सुसु नाही भूख नाही आमे जाई कि मेडिकल रे रक्तहीनता मा को किबा गर्भवती मा को किबा छोटो शिशु को गर्भवती मा को नै कि आमे केते जाई कि मेडिकल रे राति राति अनिद्रा रे मते जाई कि पेशेंट पाखरे जाई कि जोगी छु कि से मान को जोगु नांती किंतु आमे आशा दीदी माने हे कि से मान को पाखरे रोई कि सेवा करूछु से मान को मां भले आमे सेवा करूछु किंतु सरकार हमरो किछि दुख भी सुनुनि 16 वर्ष हेलाणी आज आमे लढै करि के आसुछु किंतु बिना काम रे बिना दरमा रे आमे काम करूछु जेहेतु से हमकु भिको देला भलिया दउछि आमे 16 17 वर्ष हला काम करूछु किंतु हमरो तांको प्रति दायित्व हिन कि दायित्व नाही से हमकु दुर्व्यवहार कला भलिया करूछन्ति रास्ता कोण रे फिंगी दैछन्ति हमकु एते हिन करूछन्ति नारी को सम्मान दउछि बोली कि कहउछन्ति कोठे अछि से सरकार रो सम्मान ता नारी प्रति हमकु दया देखैला भलिया 100 टंका 200 टंका 300 टंका एमती दउछन्ति दरमा दउ नांति कोठी 100 टंका कोठी 50 टंका कोठी 200 टंका 300 टंका ए हिसाब रे हमकु 1000 टंका दउछन्ति केंद्र सरकार दउछि 1000 टंका ए सरकार दउछि 1500 टंका एमती करि कि दउछन्ति हमकु किंतु हमरो दरमा बाबद रे किछि नाय आमे किछि पाउ न आपन को गोटे पर्सनल क्वेश्चन पचार छी आपन को पिला छुआ जो माने अछन्ति से माने को कोन माने मो एटा जणे जणे पे चाहू छी लोकन को आज्ञा जे आपन को आपन चलु छी केमिति आज्ञा आमे चलु छु आज्ञा से 100 200 300 मास पूरी गला बोले चलु छी सर बेसी भी नाय हमरो घर रो इनकम सोर्स की हम इनकम सोर्स किछि नाय सर किछि नाय सर सेठी चलले आमे चलु छु नहि नाय सर आमे गोटे केस नै के आसु छु गोटे गर्भवती माँ को लेकिन आसुचु से आम चल बाटे कौन आमको गोटे पेसेंट टाटे पाखे नौनु कितु 300 टाँचा दौंती सहीटा कौन तुम एकाउंट चढ़ला कि आम पकेट में 500 टाँचा सरीगला आम खाऊ पीऊु आम हाथ रू पैसा सरी जाऊ कि आम चलु भी लोक धार मागिक जाऊ पेसेंट सांगे आम हाथ में पैसा न था 200 टाँचा दे था गोटे पेसेंट लेकिन जाऊ उधार मागिक नहीं था पैसा खर्च करेचर बुक आणुचु आटर बुक आणुचु आणिकी मेडिकल लेकिन जाऊ आज्ञा आम आंड आम पैसा पत्र किसी मागिन आम निज पैसा खर्च करवा पैसा पैसा पत्र आमको किए दौना आम निजे मगणार कटुचु ମୋର ନମସ୍କାର ଅନୁରୋଧ ଜଣାଉଛି ମୋତେ କରୋନା ସମୟରେ ଗାଁରୁ ବି ତଡ଼ି ଦେଉଥିଲେ ତ ମୋ ଜୀବନକୁ ବାଜି ଲଗାଇଲେ ମୋ ସ୍ୱାମୀ ସ୍ତ୍ରୀକୁ ବାଜି ଲଗାଇକି ମୋର ତିନିଟା ପୁଅକୁ ବି ବାଜି ଲଗାଇକି ଲୋକମାନେ ମୋତେ ଘୃଣା ଭାବ ନିନ୍ଦା ବି କରୁଥିଲେ ସେମାନଙ୍କୁ ମୁଁ ନ ଡରି ନ ଚିନ୍ତିକି ମୋତେ ଉପରବାଲା ଅଛନ୍ତି ମୋର ପାଇଁ ମୁଁ କରୋନାର ଗୋଟେ ଯୋଦ୍ଧା ହେଇକି ମୁଁ ରହିବି ବୋଲି ମୁଁ ସେ କରୋନା ସମୟରେ କେରଳରୁ ବମ୍ବେରୁ ଆସିଲା ପେସେଣ୍ଟମାନଙ୍କୁ ଜଗି ଜଗିକି ନିଜ ହାତରୁ ସେମାନଙ୍କୁ ଭାତ ବାଡ଼ି ଦେଉଥିଲି ଖାଇବା ଜିନିଷ ଦେଉଥିଲି ସମସ୍ତେ 10 ହାତ ଦୂରରୁ ଘୃଣା କରୁଥିଲେ ମୁଁ ନିଜେ ଯାଇ ନିଜେ ପରିଶ୍ରମ କରିକି ଆମର ସେ ଡଙ୍ଗରିଆମାନଙ୍କର ଡିକେଡି ଅଫିସରୁ ମୁଁ ନିଜେ ଯାଇକି ସେ ଭାତ ବାଡ଼ି ଦେଉଥିଲି ଭାତ ଖୁଆଇ ଦେଉଥିଲି ମୋତେ ଗାଁରୁ ତଡ଼ି ଦେଉଥିଲେ ହେଲେ ବି ମୁଁ ସେଠି ଚିନ୍ତା ନେଲି ନାହିଁ ମୋ ପାଇଁ ଉପରବାଲା ଅଛନ୍ତି ମୁଁ ଜଣେକର ପ୍ରତିକାର କରିଥିଲେ ମୋତେ ପ୍ରତିକାର ମୁଁ ଗର୍ବେ ଭଗବାନ ସରକାରଙ୍କ ମୁଣ୍ଡ ଦେଇଛି ସରକାର ପାଖରେ ମୁଁ ମୁଣ୍ଡ ବିକ୍ରି କରିଛି ମୁଁ ନିଶ୍ଚିନ୍ତ ସେ କାମ କରିବି ମୁଁ ସେ ଲକ୍ଷ୍ୟକୁ ପୂରଣ କରିବି ସେ ଲକ୍ଷ୍ୟକୁ ମୁଁ ପହଞ୍ଚିବି ଆମ ଗାଁ ଯେମିତି ସୁସ୍ଥ ଥିବ ଆଉ ଆମର ନାଁ ଯେମିତି ରହିବ ବୋଲିକି ମୁଁ ସେ ଗାଁରେ ମୁଁ କାମ
ନିଶ୍ଚିନ୍ତ ଭାବେ। ପିଲା ଛୁଆ କେତେ ଜଣ? ମୋର ତିନିଟା ପୁଅ, ସେଠି ମୋର ପାଠ ପଢ଼ାଇବା ପାଇଁ ବି ଅସୁବିଧା, ମୋର ଛୁଆମାନଙ୍କୁ ଖୁଆଇବା ପାଇଁ ବି ଅସୁବିଧା, ମେଡିସିନ ପତ୍ର କିଣିଦେବା ପାଇଁ ବି ଅସୁବିଧା। ତିନିଶହ ଏବେ ମାଟ୍ରିକ ପଢ଼ୁଛି ଜଣେ, ଆଉ ପ୍ଲସ୍ ଟୁ କରୁଛି ଜଣେ, ଆଉ ଗୋଟେ ପୁଅରେ ବହୁତ ପ୍ରୋବ୍ଲେମ ହେଉଛି। ଆମେ ଖଟିକି ଖାଇଲେ ଖାଇଲୁ, ତାପରେ ମୋର ସ୍ୱାମୀ ବି ମରିଯାଇଛନ୍ତି। ମୁଁ ଜଣେ ପୁଅମାନଙ୍କୁ ଖାଇବାକୁ ଯୋଗେଇଲେ ଇଆଡ଼େ ଆସିବା ପାଇଁ ନାହିଁ। ଏବେ ବର୍ତ୍ତମାନ ମୁଁ ଆସିଛି 600 ଟଙ୍କା ଧରିକି ଭୁବନେଶ୍ୱରକୁ, ଦେଖନ୍ତୁ 600 ଟଙ୍କା ରାଲି ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ଖାଇ ନାହିଁ ପିଇ ନାହିଁ, କହିଲେ ଲାଜର କଥା। ଭଉଣୀମାନଙ୍କୁ ମୁଁ ନମସ୍କାର କରି ସହଯୋଗ ମାଗିକିରି ବି ମୁଁ ଆସୁଛି। ମୁଁ ଯିବା ପାଇଁ ବି ଅସୁବିଧା, ଆସିବା ପାଇଁ ବି ଅସୁବିଧା, ବାଧ୍ୟକାମୂଳ କରୁଛି ମୋତେ ରାଲିକୁ ଆସିବା ପାଇଁ ବୋଲି। 18 ବର୍ଷ ହେଲାଣି ଆଶା ଦିଦିରେ ନିଯୁକ୍ତ ହୋଇକି, ଧାଇରେ ଥିଲି, ଧାଇରୁ ଆସିକି ଏବେ ପୁଣି ଆଶା ଦିଦିରେ ସିଲେକ୍ସନ ହେଲି। 18 ବର୍ଷ ହେଲାଣି କାମ କରି କରି ଖଟି ଖଟି ଆମର ଜୀବନକୁ ବିତେଇ ନେଉଛୁ, କାନ୍ଦି କଠାରି କିଏ କାମରେ ନିଯୁକ୍ତ ହୋଇଛି। କିନ୍ତୁ ବିଲକୁଲ ସେ ନବୀନ ସରକାର ପାଖକୁ 100 ଥର ଆସିଲୁଣି, ଟିକେ ବି ଆମର କଥା ଅନଉ ନାହିଁ କି ଶୁଣୁ ନାହିଁ, ସେଥିପାଇଁ ଆମେ ଦୁଃଖରେ ଦୁଃଖିତ ହୋଇକି ଆସୁଛୁ ଯାଉଛୁ, ଆମ କଥା କେହି ବି ଶୁଣୁନାହାନ୍ତି। ଆପଣଙ୍କ ଘରେ କିଏ କିଏ ଅଛନ୍ତି? ସାର୍ ମୋ ଘରେ ଗୋଟେ ପୁଅ ଅଛି, ମୁଁ ହେଲି ଗୋଟେ ବିଧବା ମା, ମାନେ ମୋ ସ୍ୱାମୀ ନାହାନ୍ତି। 2005 ମସିହାରୁ ମୋ ସ୍ୱାମୀ ମଲେଣି, ଯେତେ ବର୍ଷ ସ୍ୱାମୀ ମଲେ ସେତେ ବର୍ଷ ମୁଁ ଆଶା କାମ କରି ଆସୁଛି। ଆଜି ଚଳିବାର ବହୁତ କଷ୍ଟ, ମୋ ପିଲାକୁ ମଣିଷ କରିବାର ବହୁତ କଷ୍ଟ ହେଉଛି, ଏ ସରକାର କ'ଣ ଦେଖୁନାହାନ୍ତି କି? ଟୋଟାଲ କେତେ ମାସକୁ କେତେ ଟଙ୍କା ହୁଏ ଆପଣଙ୍କର? ସାର୍ ଆମେ କାମ କଲେ ପଇସା ଏମିତି 3000-2000 ଏମିତି ହେଉଛି ସାର୍, ଅଧିକ ପଇସା ହେଇପାରୁନି। 2000-3000 ସାର୍ ଅଧିକ ହେଇପାରୁନି ନାହିଁ ସାର୍, କେସ୍ ନେଲେ ପଇସା ନହେଲେ ନାହିଁ। ତମ ଗାଁରେ କ'ଣ ସବୁ କେସ୍ ମିଳିବ କି ସାର୍? ଗୋଟିଏ ଦୁଇଟା କେସ୍ ମିଳିଲେ ପଇସା ନହେଲେ ପଇସା ବେଶୀ ମିଳୁନାହିଁ। ତ ସାର୍ ଗୋଟେ ଆଜ୍ଞା କ'ଣ ସେଇଟା ସେ ସରକାର କ'ଣ ଦେଖିପାରୁନାହାନ୍ତି କି ଗୋଟେ ବିଧବା ମା କେତେ? ଆଜ୍ଞା ସାର୍ ଆଉ କିଛି ମିଳୁନି ଆମମାନଙ୍କୁ। ଘରେ କିଏ କିଏ ଅଛନ୍ତି? ସାର୍ ମୋ ଘରେ ଗୋଟେ ପୁଅ ଅଛି, ମୁଁ ହେଲି ଗୋଟେ ବିଧବା ମା, ମାନେ ମୋ ସ୍ୱାମୀ ନାହାନ୍ତି। 2005 ମସିହାରୁ ମୋ ସ୍ୱାମୀ ମଲେଣି, ଯେତେ ବର୍ଷ ସ୍ୱାମୀ ମଲେ ସେତେ ବର୍ଷ ମୁଁ ଆଶା କାମ କରି ଆସୁଛି। ଆଜି ଚଳିବାର ବହୁତ କଷ୍ଟ, ମୋ ପିଲାକୁ ମଣିଷ କରିବାର ବହୁତ କଷ୍ଟ ହେଉଛି, ଏ ସରକାର କ'ଣ ଦେଖୁନାହାନ୍ତି କି? ଟୋଟାଲ କେତେ ମାସକୁ କେତେ ଟଙ୍କା ହୁଏ ଆପଣଙ୍କର? ସାର୍ ଆମେ କାମ କଲେ ପଇସା ଏମିତି 3000-2000 ଏମିତି ହେଉଛି ସାର୍, ଅଧିକ ପଇସା ହେଇପାରୁନି। 2000-3000 ସାର୍ ଅଧିକ ହେଇପାରୁନି ନାହିଁ ସାର୍, କେସ୍ ନେଲେ ପଇସା ନହେଲେ ନାହିଁ। ତମ ଗାଁରେ କ'ଣ ସବୁ କେସ୍ ମିଳିବ କି ସାର୍? ଗୋଟିଏ ଦୁଇଟା କେସ୍ ମିଳିଲେ ପଇସା ନହେଲେ ପଇସା ବେଶୀ ମିଳୁନାହିଁ। ତ ସାର୍ ଗୋଟେ ଆଜ୍ଞା କ'ଣ ସେଇଟା ସେ ସରକାର କ'ଣ ଦେଖିପାରୁନାହାନ୍ତି କି ଗୋଟେ ବିଧବା ମା କେତେ? ଆଜ୍ଞା ସାର୍ ଆଉ କିଛି ମିଳୁନି ଆମମାନଙ୍କୁ। ବିଧବା ପଇସା ବି ମୋର ମିଳି ନାହିଁ, 20,000 ଟଙ୍କା ପାଇଁ ବି ମୁଁ ଲଢ଼େଇ କରୁଛି, ସେଇଟା ବି ମିଳିନାହିଁ। ଏବେ 7 ମାସ ହେଲା ତୋର ପଇସା ଚଢ଼ିଛି, ସେ 500 ଟଙ୍କା ଲାଗି ବୋଲି କହୁଛନ୍ତି, ଆଉ ଯେ 20,000 ମିଳିବ ସେ ପଇସା ବି ମିଳିନାହିଁ। ଯେତେବେଳେ ଆମେ ଗୋଟେ କେସ୍ ନେଇକି ଆସୁଛି ସାର୍ ମେଡିକାଲରେ, ଆସିଲା ବେଳକୁ କେସ୍ଟା ଯେତେବେଳେ ଡେଲିଭରି ହେଇଯାଉଛି, ଆମେ ରାତି ସାରା ସେଠି ଉଜାଗର ରହିକି ସକାଳେ ଯାଇ ପୁଣି ଫିଲ୍ଡ କାମ କରୁଛୁ, ମାନେ ଆମକୁ ରହିବା ପାଇଁ ବି ଘର ଗୋଟିଏ ନାହିଁ ସେଠାରେ, ମାନେ ଆଶାମାନେ ରହିବେ କେଉଁଠି ବାହାରକୁ ଯିବେ କି ସେସବୁ ସରକାର ଦେଖୁନାହାନ୍ତି କି? ମେଡିକାଲ ବାଲା ବି ବୁଝୁନାହାନ୍ତି ସାର୍, ଦିନ ସାରା ଭୋକ, ରାତି ସାରା ଭୋକରେ ରହିଯାଉଛୁ, କାହା ହାତରେ ପଇସା ଥିଲେ ତ ଖାଇବ, ନଚେତ ନାହିଁ ଘରକୁ ଗଲେ ଦିନ 12 ଘଣ୍ଟେ ହେଇଯାଉଛି, ସେତେବେଳକୁ ଯାଇ ଆମେ ଘରେ ଖାଉଛୁ, ନଚେତ ଆମେ ବାହାରେ ଖାଇପାରୁନୁ ସାର୍। ମୋ ନାଁ ମମତା ବିଶ୍ୱାଳ, ମୁଁ ଓଡ଼ିଶା ରାଜ୍ୟ ଉପସଭାପତି ଅଛି। ତ ଆମ ଆଶା ଭଉଣୀମାନେ ବହୁତ ବଣ ଜଙ୍ଗଲ ଡାଇଁ ଆସିଛନ୍ତି ଏଇ ରାଜରାସ୍ତାକୁ, କେବଳ ଆମ ସରକାର ଆମ ଗୁହାରି ଶୁଣିବ, ଆମ ଦୁଃଖ ଶୁଣିବ, ଆମକୁ ସରକାର ମାନ୍ୟତା ଦେବ, ଆମକୁ 18,000 ଦରମା ଦେବ, ଏବଂ ଅବସର ପରେ 500,000 ଟଙ୍କା ଦେବ, ଅବସର ପରେ 5,000 ପେନ୍ସନ୍ ଦେବ ବୋଲି ଆମେ ବହୁତ ଆଶା ନେଇକି ଆସିଲୁ ରାଜରାସ୍ତାରେ। କାହାର ପିଲା କାନ୍ଦୁଛି, କାହାର ମା କାନ୍ଦୁଛି, କାହାର ଶାଶୁ ଅଛି, କାହାର ଶ୍ୱଶୁର ଅଛି, କାହାର ମା ଅଛି, କାହାର ଭାଇ ଅଛି, ସମସ୍ତଙ୍କୁ କର କରି ରାଜରାସ୍ତାରେ ଶୀତ କାକରରେ ପଡ଼ି ରହିଛନ୍ତି। ଯେହେତୁ ଆମମାନଙ୍କର ଦୁଃଖ ସରକାର ବୁଝିବ ବୋଲି ଆମେ 7 ଦିନ ବାଇଦା ଦେଇଛୁ, ଏଇ 7 ଦିନ ଭିତରେ ଯଦି ସରକାର ଆମ ଆଶାମାନଙ୍କର ଦୁଃଖ ନ ବୁଝନ୍ତି, ତେବେ 14 ତାରିଖରେ ଆମର ଜେଲ୍ ଭରା ଆନ୍ଦୋଳନ ପ୍ରତ୍ୟେକ ଜିଲ୍ଲାରେ ହେବ, ଏହାପରେ ନ ବୁଝନ୍ତି 20 ତାରିଖରେ
ଆମର ନବୀନ ନିବାସ ଘେରାବ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଦୟାକରି ଏ ସରକାର ଆମକୁ ଜବାବ ଦଉ, ଆମ ଆଶାକର୍ମୀ ମାନଙ୍କୁ ଆମର ପ୍ରାପ୍ତ ଆମକୁ ଦଉ। ଏହା ଆମେ ଭିକ ମାଗିଲା ବେଳେ ମାଗୁନୁ, ଆମ ନିଜ ଅଧିକାର ଆମ ନିଜର ହକ ଆମେ ଏଇ ରାଜରାତକୁ ଆସିକି ମାଗୁଛୁ। ଯେଉଁ ଆଶା ଦିବସ ମାନଙ୍କୁ ଯେଉଁ ଯେତେବେଳେ କୋଭିଡ଼ ଟିକାକରଣ ଚାଲିଥିଲା ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କ'ଣ ଟିକେ କହିବେ କି ସେ ଅସୁବିଧା ବିଷୟରେ? ଯେତେବେଳେ କୋଭିଡ଼ ଟିକା ଚାଲିଥିଲା ଆଜ୍ଞା, ସେତେବେଳେ ଗାଁ ଲୋକମାନେ ଗାଁ ଲୋକଙ୍କୁ ଯେଉଁ ନେଇଯାଉଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ, ସେତେବେଳେ ଆମକୁ ମେଡ଼ିକାଲରୁ ପ୍ରେସର ହେଉଥିଲା ଯେ କାହାକୁ କରୋନା ଟେଷ୍ଟ କରାଯିବ, ଗାଁରେ ଲୋକଙ୍କୁ ଏକଜୁଟ କର, ଏମିତି ହେଇକି ସମସ୍ୟା ହେଉଥିଲା ଯେ ଆମେ ଲୋକମାନଙ୍କୁ ଡାକିଲା ବେଳେ ସବୁ ଘରେ ଲୁଚି ଯାଉଥିଲେ। ଆହୁରି କଥା ହେଉଥିଲେ ଯେ ଯଦି ଆଶା ଦିଦି ଆମକୁ ଡାକିବା ପାଇଁ ଆସିଲା, ତା ମୁହଁରେ ଗରମ ପେଜ ପକାଇଦେବୁ, ତାକୁ ଗରମ ବାଲି ପକାଇଦେବୁ, ତାକୁ ଗରମ ପାଣି ପକାଇଦେବୁ, କିନ୍ତୁ ଆମେ ଗାଁରୁ ତଡ଼ିଦେବୁ, ଏକ ଘରିଆ କରିଦେବୁ, କିନ୍ତୁ ସେତେବେଳେ ସେ କଷ୍ଟ ସହିଛୁ ଆମେ। ଆହୁରି କେତେଗୁଡ଼ା ଜାଗାରେ ଯେଉଁ ଆଶା ଦିଦିମାନେ ଯେତେବେଳେ କରୋନା ଟୀକା ପାଇଁ ବି ଡାକିଛନ୍ତି, ଆମକୁ ତୁମେ ମାରିବା ପାଇଁ ଡାକୁଛ, ଗଣ୍ଡଗୋଳ ହୋଇଛନ୍ତି, କେସ୍ ବାସ୍ ବି ହୋଇଛି, ଆଶା ଦିଦି ମାଡ଼ ବି କେତେ ଜାଗାରେ ଖାଇଛନ୍ତି, ଏତିକି କଷ୍ଟ ଏତିକି ଅତ୍ୟାଚାର ଆମେ ଗ୍ରାସରୁଟ୍ ଲେବୁଲ୍ରେ ସହିଛୁ ଆଜ୍ଞା। ବିଜୟ କୁମାର ପାତ୍ର ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଯେଉଁ ଏଇଟା ଆମର ଯେଉଁ ଚାଲିଛି, ଆଜି ଆଶାକର୍ମୀମାନଙ୍କର ଯେଉଁ ଆଜି ରାଲି ଚାଲିଛି, ଏହା ଉପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ, 2005 ମସିହାରୁ ସ୍ୱତଃପୂର୍ବ ଭାବେ ଭଲେଣ୍ଟିୟର ଭାବେ ଏମାନେ ବିନା ଦରମାରେ କାମ କଲେ, ଅହରହ ଖଟିଲେ। ଅଙ୍ଗନବାଡ଼ି ଏବଂ ଆଶାକର୍ମୀ ଉଭୟ ବିନା ଦରମାରେ ଖଟୁଥିଲେ, କିନ୍ତୁ ଆଶାକର୍ମୀମାନଙ୍କ ବିଷୟରେ ମୁଁ ଏତିକି କହିବି, ଏମାନେ ଜୀବନକୁ ପାଣି ଛଡ଼େଇ ଜୀବନକୁ ବାଜି ଲଗାଇ 2000 ମସିହାରୁ ସୋସିଆଲ ଭଲେଣ୍ଟିୟର ଭାବେ ଖଟିଲେ, ତାକୁ ଟଙ୍କାଟିଏ ସରକାର ଦେଲେ ନାହିଁ। ଆଜି ଯଦି ରାଜ୍ୟ ସରକାର ଏକ ନମ୍ବର ସ୍ୱାସ୍ଥ୍ୟ ଦୃଷ୍ଟିରୁ, ଆଜି ଯଦି ରାଜ୍ୟ ସରକାର ଏକ ନମ୍ବର ମାତୃ ମରିବା କାରଣରୁ, ଆଜି ଯଦି ଏକ ନମ୍ବର ରାଜ୍ୟ ସରକାର ଶିଶୁ ମୃତ୍ୟୁ ହାର କମିବା କାରଣରୁ, ତେବେ ରାଜ୍ୟ ସରକାର ଯେଉଁମାନଙ୍କ ପାଇଁ ଏକ ନମ୍ବର ହେଲେ ସେ କଥା ରାଜ୍ୟ ସରକାର ବୁଝିଲେନି। ମଝିରେ ମୁଁ ଟିଭି ମିଡ଼ିଆରେ ଦେଖିଛି, ରାଜ୍ୟ ସରକାର ଘୋଷଣା କଲେ ଯେ ଯେଉଁମାନେ ଠିକା କର୍ମଚାରୀ ଥିଲେ, ଠିକା କର୍ମଚାରୀମାନଙ୍କୁ ମାନେ ସରକାରୀ ମାନ୍ୟତା ଦେଇ ଦିଆଗଲେ। କେଉଁ ଠିକା କର୍ମଚାରୀମାନଙ୍କୁ ସରକାରୀ ମାନ୍ୟତା ଦେଲେ? କେବଳ ମିଛୁଆ ରାଧୁଆ ଭଳି ଇଏ କେବଳ ଡେଙ୍ଗୁରା ବାଡ଼ନ୍ତି, ଶୁଦ୍ଧ ମିଛ କହନ୍ତି। ମୁଁ ସ୍ପଷ୍ଟ ରୂପେ କହିବି, ଆଶାକର୍ମୀମାନଙ୍କ ଭଳି ତ୍ୟାଗୀ ତପସ୍ୟା କରୁଥିବା ଏମାନଙ୍କର ଯେଉଁ ଜୀବନ, 2019 କରୋନା ସମୟର କଥାକୁ ମନେ ପକାଇ ମୁଁ ଭାବୁଛି ଏମାନେ ସମସ୍ତେ ଗୋଟାଏ ଗୋଟାଏ ଦେବୀ ସ୍ୱରୂପିଣୀ ମା। ଏମାନେ ଘର ଘର ପଶି ଲୋକଙ୍କର ସେବା କରିଥିଲେ, ଯେଉଁ ସମୟରେ ନେତାମାନେ ଘରେ ଶୋଉଥିଲେ ସେ ସମୟରେ ମାନେ ଖଣ୍ଡେ ଖଣ୍ଡେ ମାସ୍କ ପିନ୍ଧି ଘରୁ ଘରୁ ରୋଗୀମାନଙ୍କୁ ଡାକି ଆଣି ସେବା ଶୁଶ୍ରୂଷା ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ସେମାନଙ୍କ କଥା ବୁଝିଲାନି, ଅଧିକରୁ ଅଧିକ ଲୋଡ଼ ତାଙ୍କ ଉପରେ ଦେଲା। କେଟିଏ ଦୁଇଟା କାମ ପାଇଁ ବୋଲି ଆଶାକର୍ମୀ ଷ୍ଟାର୍ଟ ହୋଇଥିଲେ, ଆଜି କିନ୍ତୁ ହଜାର କାମ ତାଙ୍କ ମୁଣ୍ଡରେ ବୋଝି ଯାଇଛି, ସେମାନଙ୍କୁ କିନ୍ତୁ ଖାଇବା କଥା ବୁଝୁନି। ଆଜି ଆଶାକର୍ମୀ ମା ସକାଳୁ ଥରେ ଘରୁ ବାହାରିଗଲା ମାନେ କେତେବେଳେ ଘରକୁ ଫେରିବ ତା ଠିକଣା ନାହିଁ, ତା ସଂସାର ରାଜ୍ୟ ସରକାର ପାଇଁ ସମର୍ପଣ କରିଦେଇଛି, ତା ଛୁଆ ପିଲାଙ୍କୁ ସରକାରଙ୍କ ପାଇଁ ତ୍ୟାଗ କରିଦେଇଛି, କିନ୍ତୁ ଏ ଆଶାକର୍ମୀମାନଙ୍କ ଦୁଃଖ ରାଜ୍ୟ ସରକାର ବୁଝୁନାହିଁ। ମୁଁ ଆଜି ଏହି ମଞ୍ଚରୁ, ଆପଣ ମିଡ଼ିଆମାନେ ହେଉଛନ୍ତି ତୃତୀୟ ସ୍ତମ୍ଭ, ଭଗବାନଙ୍କର ଆଖି ଖୋଲିଲା ଭଳି ଆପଣଙ୍କ ଆଖି ଆଗରେ କହୁଛି, ନବୀନ ପଟ୍ଟନାୟକ କେତେ ଦିନ ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଭାରତୀୟ ମଜଦୁର ସଂଘର କୌଣସି ଆପତ୍ତି ନାହିଁ, କିନ୍ତୁ ଆସନ୍ତା 2024 ପୂର୍ବରୁ ଯଦି ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା କିମ୍ବା ମାସିକ 18,000 ଟଙ୍କା ଦରମା ଦିଆ ନଯାଏ, ଭାରତୀୟ ମଜଦୁର ସଂଘ ଏହି ଆଶାକର୍ମୀମାନଙ୍କୁ ଅସ୍ତ୍ର କରି ଆଗାମୀ ଦିନର 2024 ନିର୍ବାଚନରେ ଆକୁ କୋଣ ଠେସା କରି ରାଜଗାଦିରୁ ବିତାଡ଼ିତ କରିଦେବୁ। ଏଇଟା ଆମର ଦୃଢ଼ ସଂକଳ୍ପ। ଭାରତ ମାତା କି ଜୟ, ଜୟ ହିନ୍ଦ। ହେ ନବୀନ ବାବୁ, ତୁମକୁ ଗୋଟିଏ ପ୍ରଶ୍ନ, ଯେଉଁମାନଙ୍କ ତୁମେ ପୃଥିବୀରେ ଆଜି ଡେଙ୍ଗୁରା ମାରୁଛ ଭଲ ରାଜ୍ୟ, ଯେଉଁମାନଙ୍କ ପାଇଁ ଭାରତବର୍ଷରେ ଡେଙ୍ଗୁରା ପିଟୁଛ ଭଲ ରାଜ୍ୟ, ସେଇମାନଙ୍କୁ ତୁମେ ରାଜରାସ୍ତାରେ ବସେଇଥିଲ। ତୁମକୁ ଧର୍ମ ସହିବନି ନବୀନ ବାବୁ, ତୁମର ଏ ଯେଉଁ 10 ମାସିଆ ପେଟ ଧରି ବୁଲୁଛ ସେଦିନେ ଫାଟିବ ନିଶ୍ଚିତ ଭାବେ, ଆଉ ସେ ପେଟରୁ କେବେ ଦେବତା ଜନ୍ମ ହେବାର ପ୍ରଶ୍ନ ନାହିଁ, କେବଳ ରାକ୍ଷସ ଜନ୍ମ ହେବେ, ଭସ୍ମାସୁର ଜନ୍ମ ହେବେ, ଯେଉଁ ଭସ୍ମାସୁର ମାନେ ତୁମକୁ ପ୍ରଥମେ ବଧ କରିବେ। ମୋତେ
ମୁକ୍ତି ଭାଇ କହୁଥିଲେ ଆପଣଙ୍କର ନେତା 2005 ମସିହାରୁ ବିନା ଦରମାରେ ଘରୁ ଗୋଡ଼ ଖେଳି ବାହାରେ ଆସି ଆପଣମାନେ ଖଟୁଛନ୍ତି। ଅବିବାହିତ ଝିଅ, ବୟସ୍କା ମା, ନୂଆ ବିବାହିତା ବୋହୁ, ଘରର ସବୁ କାମ ଛାଡ଼ି ତୁମେ ପରଲୋକର ସେବା କରୁଛ, ଆଉ ଏଥିରେ ବାହା ନେଉଛି ନବୀନ ପଟ୍ଟନାୟକ। ମୋର ଆଜି ବି ମନେ ପଡ଼ୁଛି, ଆଖିଆରେ ଜଳ ଜଳ ହେଇ ନାଚୁଛି 2018-19 ଯେଉଁ କରୋନାର ପ୍ରବଳ ତାଣ୍ଡବ ଭିତରେ ଆପଣମାନେ ପରର ସେବା କରୁଥିଲେ, ସେ କେବେ ବ୍ୟର୍ଥ ଯିବନି ମାମାନେ, କେବେ ବ୍ୟର୍ଥ ଯିବନି। ତୁମକୁ ସରକାରୀ ଚାକିରିର ମାନ୍ୟତା ମିଳିବ, 18,000 ଦରମା ମିଳିବ, ନହେଲେ ନବୀନ ପଟ୍ଟନାୟକ ଆମେ ବିଚ୍ ରାସ୍ତା ଚାଲିବ। ନବୀନ ବାବୁ, ସେ ସୁଖ ଦିନ ତୁମର ସରି ଆସିଲା, ଯେଉଁମାନେ କରୋନାରେ ସେବା କରିଥିଲେ, କରୋନା ରୋଗୀର ହାତ ଧରି ମେଡିକାଲ ନେଉଥିଲେ, ସେଇମାନଙ୍କୁ ତୁମେ ରାଜରାସ୍ତାରେ ଭସାଇ ଦେଇଛ, ତୁମର ମରଣ ଦିନ ଆସିଲା। ହେ ନବୀନ ବାବୁ, ତୁମର ସଦ୍ବୁଦ୍ଧି ଜାଗ୍ରତ ହଉ, ତୁମ ନେତାମାନଙ୍କର ସଦ୍ବୁଦ୍ଧି ଜାଗ୍ରତ ହଉ, ହେ ଭଉଣୀମାନଙ୍କୁ 18,000 ଦରମା ଦିଅ, ତୁମକୁ ଧର୍ମ ସହି। ନବୀନ ପଟ୍ଟନାୟକ ଆହୁରି 20 ମୁଖ୍ୟମନ୍ତ୍ରୀ ହେଲେ ଆମର ଆପତ୍ତି ନାହିଁ, ଭାରତୀୟ ଭଦ୍ର ସଂଘ ତୁମକୁ ବିରୋଧ କରିବନି। ନବୀନ ବାବୁ ତୁମେ ମଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀରୁ ଆମର ଆପତ୍ତି ନାହିଁ, କିନ୍ତୁ ହେ ପାଣ୍ଡିଆନ ନବୀନ ବାବୁ, ଆମ ପେଟରେ ନାତ ମାରିଲେ ଆପତ୍ତି ଅଛି। ଆମେ ସବୁ ମା, ଛାତିର କ୍ଷୀର ଦେଇ ପିଲାକୁ ତିଆରି କରିଛୁ, ଛାତିର କ୍ଷୀର କରି ଛୁଆମାନଙ୍କୁ ମଣିଷ କରିଛୁ, ପର ଘରର ମା ମାନଙ୍କୁ ଡାକି ଆଣି ଆମେ ମଣିଷ କରିଛୁ, ଆଉ ଆମକୁ ତୁମେ ଯଦି ପର ଘର କ'ଣ ବାର ଦୁଆର ସୁନ୍ଦରପିଣ୍ଡା କରିଦେବ, ତୁମକୁ କେଉଁଠି ଛାଡ଼ିବୁନୁ, ଆଗାମୀ 2024 ନିର୍ବାଚନରେ ତୁମକୁ ପୁଣି ଇଟାଲୀ ପଠାଇବୁ, ସେଇଠି ମଦ ପିଇ ପିଇ ତୁମେ ମରିବୁ। ତ ଶୁଣିଲେ ରାୟଗଡ଼ା ଦାସ ଦିଦିମାନେ ଆସିଥିଲେ, ତାଙ୍କର ଭିଉ ଶୁଣିଲେ, ପ୍ଲସ୍ ଆମର ଯେଉଁମାନେ ଥିଲେ କିଛି ଲିଡ଼ର୍ସ ଆସିଥିଲେ, ଲିଡ଼ର୍ସଙ୍କର ବି ଭିଉ ଶୁଣିଲେ। ଯଦି ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ, ଡେଫିନେଟ୍ଲି ଆପଣ ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ହିନ୍ଦ୍, ଜୟ ଓଡ଼ିଶା।